ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ସାଧୁବାଣୀର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, କିପରି ଚୟନ କରିବେ ଗଣେଶ ମୂର୍ତ୍ତି ଓ କେଉଁ ପ୍ରକାରର ମୂର୍ତ୍ତି ଆପଣଙ୍କ ଘରକୁ ଧନଧାନ୍ୟରେ ପରିପୂର୍ଣ୍ଣ କରିଥାଏ? ସୋ ଫ୍ରେଣ୍ଡସ୍, ମୁଁ ମନୋରଞ୍ଜନ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟିଏ ନୂଆ ଅଧ୍ୟାୟକୁ, ଯେଉଁଥିରେ ଆମେମାନେ ଜାଣିବା କି କିପରି ଆମେ ଏହି ଗଣେଶ ପୂଜାରେ ମୂର୍ତ୍ତି ଚୟନ କରିବା, କେଉଁ ମୂର୍ତ୍ତି ଗୁଡ଼ିକ ଆମ ପାଇଁ ଶୁଭ ହୋଇଥାଏ। ଫ୍ରେଣ୍ଡସ୍, ଚଳିତ ମାସ 13 ତାରିଖରେ ଆସୁଛି ଗଣେଶ ଚତୁର୍ଥୀ, ଯାହାକି ଆମ ଦେଶରେ କୋଣ ଅନୁକୋଣରେ ପାଳିତ କରାଯାଏ। ତେଣୁ ବହୁତ ସ୍ଥାନରେ ଲୋକମାନେ ପ୍ଲାନ୍ କରିସାରିଲେଣି କି ସେମାନେ ମୂର୍ତ୍ତି କିଣିବେ। କିନ୍ତୁ ମୂର୍ତ୍ତି କିଣିବା ପାଇଁ ବି ରହିଛି ନିୟମ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ଜାଣିବା କେଉଁ ପ୍ରକାରର ମୂର୍ତ୍ତି ଆପଣଙ୍କ ପାଇଁ ଶୁଭଦାୟକ ଅଟେ। ଶାସ୍ତ୍ର ଅନୁସାରେ ମୂର୍ତ୍ତି କିଣିବା ବେଳେ କିଛି କଥାର ଆମକୁ ପାଳନ କରିବା ଦରକାର। ଯଦି ଆମେ ଏହି ନିୟମକୁ ପାଳନ କରୁନେ, ତେବେ ଆସନ୍ତା ପରିସ୍ଥିତିରେ ଆପଣଙ୍କୁ କୁଫଳ ଭୋଗ କରିବାକୁ ପଡ଼ିବ। ଆମେ ଜାଣିବା କେଉଁ 5 ପ୍ରକାରର ମୂର୍ତ୍ତି ଆମକୁ କିଣିବା ଅନୁଚିତ ଓ ଏହା କଣ କଣ। ପ୍ରଥମରେ ରହିଛି ବିନା ମୁକୁଟର ମୂର୍ତ୍ତି। ଯଦି ଆପଣ ଏପରି କୌଣସି ମୂର୍ତ୍ତିକୁ ପସନ୍ଦ କରୁଛନ୍ତି, ତେବେ ତାହାକୁ ବିଲକୁଲ ଆଣନ୍ତୁ ନାହିଁ, କାରଣ ବିନା ମୁକୁଟର ମୂର୍ତ୍ତି ଆଣିବା ଦ୍ୱାରା ଭଗବାନ ଗଣେଶଙ୍କର ଅପମାନ ହୋଇଥାଏ ଓ ସେ ଆପଣଙ୍କ ଉପରେ ରୁଷ୍ଟ ହୋଇପାରନ୍ତି। ଯଦି ଆପଣ ଭୁଲରେ ବି ଘରକୁ ଆଣିଛନ୍ତି, ତେବେ ଆପଣ ତାଙ୍କ ପାଇଁ ଗୋଟିଏ ମୁକୁଟ ନିଶ୍ଚିତ ଆଣନ୍ତୁ। ଦ୍ୱିତୀୟରେ ରହିଛି ଠିଆ ହୋଇ ରହିଥିବା ମୂର୍ତ୍ତି। ଯଦି ଆପଣ ଏହିଭଳି ମୂର୍ତ୍ତିକୁ ଚୟନ କରୁଛନ୍ତି ଯେଉଁଥିରେ କି ଗଣେଶ ଠିଆ ହୋଇ ରହିଛନ୍ତି, ତେବେ ଏପରି ମୂର୍ତ୍ତି କେବେ ବି ଆଣନ୍ତୁ ନାହିଁ, କାରଣ ସେହି ମୂର୍ତ୍ତି ଆପଣ ଘରକୁ ଆଣିବା ଦ୍ୱାରା ଅଶୁଭ ଫଳ ପ୍ରାପ୍ତ ହୋଇଥାଏ। କେବେ ଆପଣ ଦେଖିଥିବେ କି କୌଣସି ବ୍ୟକ୍ତି ବା ଘରକୁ ବନ୍ଧୁ ଆସିଲେ ଆମେ ତାଙ୍କୁ ଠିଆ କରି ରଖୁ କି ନାହିଁ, ତାଙ୍କୁ ବସିବା ପାଇଁ ଆସନ ଦେଇଥାଉ। ସେଇଭଳି ଠିଆ ହୋଇ ରହିଥିବା ମୂର୍ତ୍ତି ଘରକୁ ଆଣିବା ଦ୍ୱାରା ଅମଙ୍ଗଳ ହୋଇଥାଏ। ଚତୁର୍ଥରେ ରହିଛି ବିନା ମୂଷାର ଗଣେଶ ମୂର୍ତ୍ତି। କାରଣ ଆପଣ ଜାଣିଛନ୍ତି କି ଗଣେଶଙ୍କ ବାହନ ହେଉଛନ୍ତି ମୂଷା ଓ ତାଙ୍କ ବିନା ଗଣେଶ କେବେ ଶୋଭା ପାଇନଥାନ୍ତି। ଶାସ୍ତ୍ର ଅନୁସାରେ ଏପରି କରିବା ଦ୍ୱାରା ଆପଣଙ୍କ ଧନହାନି ହୋଇଥାଏ। ଫ୍ରେଣ୍ଡସ୍, ପଞ୍ଚମରେ ରହିଛି କୌଣସି କମଳ ଉପରେ ବିରାଜମାନ ହୋଇଥିବା ମୂର୍ତ୍ତି, ଯେଉଁଗୁଡ଼ିକୁ ଅଶୁଭ ବୋଲି କୁହାଯାଏ। କାରଣ ଆମେ ଜାଣିଛୁ କି କମଳ ମାତ୍ରେ ମା, ତେବେ ସେଥିରେ କୌଣସି ଦେବୀ ହିଁ ବିରାଜମାନ କରିପାରିବେ। ତେଣୁ ଗଣେଶ ଭଗବାନଙ୍କ ମୂର୍ତ୍ତି ଏପରି ଆଣିବା ଅଶୁଭ ମନାଯାଏ। ଯଦି ଆପଣ ନିଜ ଘରର ମଙ୍ଗଳ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହିସବୁ ମୂର୍ତ୍ତିକୁ ଛାଡ଼ି ଅନ୍ୟ ମୂର୍ତ୍ତି ଗୁଡ଼ିକୁ ଆଣନ୍ତୁ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଏକ ନୂଆ ଅଧ୍ୟାୟରେ ଏକ ନୂଆ ଟପିକ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଆପଣଙ୍କ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କେମିତି ଲାଗିଲା କମେଣ୍ଟ କରନ୍ତୁ ଓ ଏଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଫିଲ୍ମ ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ।